ଦେଖିବା ତୁମେ କେଉଁଭଳିଆ ଲୋକ ହେଇଛନ୍ତି, ପୁରା ଫିଲ୍ମ କ'ଣ ହେଇଛି, ଜବରଦସ୍ତ ହେଇଛି, ତ୍ରିପଲ ଆର୍ ପୁରା ଲେଖି ଦେଖନ୍ତୁ କେଉଁଭଳିଆ ପୁରା ଲୋକ। ଇଣ୍ଟରଭାଲ ଆମେ ବାହାରକୁ ଆସିଥିଲୁ, ଯାଇକି ଥରେ ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ। ଫିଲ୍ମ ସୁପର ଡୁପର ହେଇଛି, ପଇସା ଅସୁଲ, ପୁରା ଜବରଦସ୍ତ ଲାଗିବ, ଆଉ ଭରପୁର ଏଣ୍ଟରଟେନମେଣ୍ଟ ଅଛି, ଆକ୍ସନ ଷ୍ଟୋରି ବହୁତ ବଢ଼ିଆ ଅଛି ଫିଲ୍ମ। ମାନେ ରାଜମୀ ବୋଲି ଡାଇରେକ୍ଟିଂରେ ଫିଲ୍ମ ହେଇଛି, କ'ଣ ହେଇଛି ଫିଲ୍ମ, ଥରେ ଦେଖିଲେ ଦୁଇ ତିନି ଥର ଦେଖିବାକୁ ନିହାତି ଇଚ୍ଛା ହେବ, ମସ୍ତ ହେଇଛି ଫିଲ୍ମ।